ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ମିଥୁନ ରାଶିର ଜାତକ ଜାତିକାମାନଙ୍କ ପାଇଁ ମେ ମାସଟି ମିଶ୍ରିତ ଫଳ ନେଇ ଆସିବ। କିନ୍ତୁ ଠିକ୍ ସିଦ୍ଧାନ୍ତ ଓ ସମୟୋପଯୋଗୀ ପଦକ୍ଷେପ ନେଲେ ଏହି ମାସକୁ ଆପଣ ନିଜର ପକ୍ଷରେ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ବୁଧ ଗ୍ରହର ପ୍ରଭାବ ଆପଣଙ୍କ ଉପରେ ବିଶେଷ ଭାବରେ ପଡ଼ିବ, ଯାହା ଆପଣଙ୍କ ବୁଦ୍ଧିମତ୍ତା, କଥାବାର୍ତ୍ତା ଓ ନିଷ୍ପତ୍ତି ନେବାର କ୍ଷମତାକୁ ପ୍ରଭାବିତ କରିବ। ଏହି ମାସର ଆରମ୍ଭରେ ଆପଣଙ୍କ ନୂଆ ଯୋଜନା ବନାଇବାକୁ ଚେଷ୍ଟା କରିବେ, କିନ୍ତୁ ସେଥିରେ ଅଳ୍ପ ବିଳମ୍ବ ହେବାର ସମ୍ଭାବନା ରହିଛି। ତେଣୁ ତଡ଼ି ତଡ଼ି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଭାବିବା ଆବଶ୍ୟକ। ଆର୍ଥିକ ଦୃଷ୍ଟିରୁ ଏହି ମାସ ମଧ୍ୟମ ରହିବ। ଆପଣଙ୍କ ପାଖରେ ଟଙ୍କା ଆସିବ, କିନ୍ତୁ ସେହି ଟଙ୍କା ଖର୍ଚ୍ଚ ମଧ୍ୟ ବଢ଼ିଯିବ। ବିଶେଷ କରି ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ମାସର ଦ୍ୱିତୀୟ ଅର୍ଦ୍ଧରେ କିଛି ଭଲ ସୁଯୋଗ ମିଳିପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଭଲ କରିପାରିବ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସରେ କାମର ଚାପ ବଢ଼ିପାରେ, କିନ୍ତୁ ଆପଣଙ୍କ ପରିଶ୍ରମର ଫଳ ମିଳିବ ଓ ଉପରସ୍ଥ ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ପ୍ରେମ ଓ ପାରିବାରିକ ଜୀବନର କଥା କହିଲେ, ଏହି ମାସରେ ସମ୍ପର୍କରେ ଉତରା ଚଢ଼ାଉ ଦେଖାଯିବ। ଛୋଟ ଛୋଟ କଥାରେ ମନମୁଟାଉ ହୋଇପାରେ। ତେଣୁ କଥାବାର୍ତ୍ତାରେ ସମାଧାନ ରଖିବା ଦରକାର। ଯଦି ଆପଣ ସମ୍ପର୍କକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଧୈର୍ଯ୍ୟ ଓ ବୁଝିବାର କ୍ଷମତା ଦେଖାନ୍ତୁ। ବିବାହିତ ଜୀବନରେ ମଧ୍ୟ କିଛି ତଣାପୋଡ଼ ହୋଇପାରେ, କିନ୍ତୁ ମାସ ଶେଷ ପର୍ଯ୍ୟନ୍ତ ପରିସ୍ଥିତି ସୁଧାରିଯିବ। ପରିବାରର ବଡ଼ ଲୋକମାନଙ୍କ ସହିତ ସମୟ କାଟିଲେ ମନକୁ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସରେ ଆପଣଙ୍କୁ ଅଳ୍ପ ସାବଧାନ ରହିବାକୁ ପଡ଼ିବ। ମନ ଚାପ ଓ ଥକାମି ଲାଗିପାରେ। ତେଣୁ ସମୟରେ ବିଶ୍ରାମ ନିଅନ୍ତୁ ଓ ନିଜ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯୋଗ ଓ ଧ୍ୟାନ କଲେ ଆପଣଙ୍କୁ ଭଲ ଫଳ ମିଳିବ। ଛୋଟ ଛୋଟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଶିକ୍ଷା ଓ ପ୍ରତିଯୋଗିତା ପାଇଁ ତିଆରି କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ଭଲ ରହିବ। ଆପଣଙ୍କ କନସନ୍ଟ୍ରେସନ୍ ବଢ଼ିବ ଓ ଆପଣ ପଢ଼ାରେ ଭଲ ଫଳ ପାଇପାରିବେ, କିନ୍ତୁ ଆଳସ୍ୟକୁ ଦୂରେ ରଖିବା ଅତ୍ୟନ୍ତ ଆବଶ୍ୟକ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ବୁଧବାର ଓ ଶୁକ୍ରବାର ଏବଂ ଶୁଭ ରଙ୍ଗ ହେଉଛି ସବୁଜ ଓ ଧଳା। ଯଦି ଆପଣ କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନଗୁଡ଼ିକୁ ବାଛନ୍ତୁ। ଶେଷରେ କୁହାଯାଇପାରେ ଯେ ମିଥୁନ ରାଶି ମେ ମାସଟି ଚ୍ୟାଲେଞ୍ଜ ଓ ସୁଯୋଗ ଦୁଇଟି ନେଇ ଆସିବ। ଯଦି ଆପଣ ସଠିକ୍ ଭାବେ ଯୋଜନା କରି କାମ କରିବେ, ତେବେ ସଫଳତା ନିଶ୍ଚିତ ଭାବେ ଆପଣଙ୍କ ପାଦ ଚୁମିବ। ଧୈର୍ଯ୍ୟ ରଖନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ ଓ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସଫଳତା ଆପଣଙ୍କ ହାତରେ ରହିଛି। ରହୁଛି, ଧନ୍ୟବାଦ।